नमस्कार प्रिय दर्शक बंधु ओ बोलबम भाई ओ भौणी माने एवं कुनि कुनि पिला माने ଅତୀତରେ କପିଳାସ ପାହାଡ଼ରେ ଏହି ମୟୂରମାନେ ଏବଂ ଅନେକ ଜୀବଜନ୍ତୁ ମାନେ ନୃତ୍ୟ କରନ୍ତି। ସେମାନଙ୍କ ସହିତ ବାବା ଚନ୍ଦ୍ରଶେଖର ଓ ପାର୍ବତୀ ବି ନୃତ୍ୟ କରନ୍ତି। ଆପଣମାନେ ବିଶ୍ୱାସ କରିବେ କି ନ କରିବେ, ଆପଣମାନେ ଶୁଣିଥିବେ ଅତୀତରେ ପୁରାଣ ଯାହା କହୁଛି ସତ। ଅତୀତରେ କପିଳାସ ପାହାଡ଼ରେ ଏଭଳି ନୃତ୍ୟ ସଙ୍ଗୀତ ଫାଟି ପଡ଼ିଯାଏ। ସେହି ଅତୀତ ଜିନିଷକୁ ପୁନରାବୃତ୍ତି କରିବା ପାଇଁ ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଶୋ କରିଛି। ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହିଲି ନମସ୍କାର।